ଆଜି ଯେଉଁ ରହିଛି ମହାପାଟ ପର୍ବ, ଏଇ ମହାପାଟ ପର୍ବ ଯେଉଁ ଚନ୍ଦନଶ ଚଡ଼କ ମେଳାରେ ତେଣୁ ଭକ୍ତମୟ ହେଇଛି, ତେଣୁ ଆଜି ଭକ୍ତଙ୍କର ଗୋଟିଏ ରହିଛି ଭଗବାନଙ୍କ ପାଇଁ ଭକ୍ତଟିଏ ଦାନ ତ୍ୟାଗ କରିବ, ଯେଉଁଥିପାଇଁ ପାଟ ପର୍ବକୁ ଦର୍ଶକଙ୍କୁ ଆକର୍ଷଣ କରିବା ପାଇଁ ଭକ୍ତମାନେ ନିଜ ଦେହରେ କଣ୍ଟାବଦ୍ଧ କରିଥାନ୍ତି ଏବଂ ଦେହ ସାରା ଦେଖିବାକୁ ମିଳେ କଣ୍ଟାମୟ। ଭକ୍ତମାନେ ଚନ୍ଦନଶଙ୍କ ନିକଟରେ କିଏ ନିଜର ମାନସିକ ପୂରଣ ପାଇଁ ଦେହରେ କଣ୍ଟାବଦ୍ଧ କରିଥାନ୍ତି, ଆଉ କିଏ ମନସ୍କାମନା ପୂରଣ କରିବା ପାଇଁ ଦେହରେ କଣ୍ଟାବଦ୍ଧ କରି ବାବାଙ୍କ ଠାରେ ଆଶୀର୍ବାଦ ନେଇଥାନ୍ତି। ନିଜ ଦେହରେ କଣ୍ଟା ମାରି 2 କିଲୋମିଟର ରାସ୍ତା ଅତିକ୍ରମ କରି ବାବାଙ୍କ ଠାରେ ପହଞ୍ଚିଥାନ୍ତି। ନିଜେ କଷ୍ଟ ପାଉଥିଲେ ମଧ୍ୟ ଦର୍ଶକ ପାଇଁ ପାଟ ପର୍ବ ସେମାନେ ହେଉଛନ୍ତି ଆକର୍ଷଣ କେନ୍ଦ୍ରବିନ୍ଦୁ। ତେଣୁ ସିଧାସଳଖ ଚିତ୍ର ମନ୍ଦାକିନୀ ଦେଖିପାରୁଥିବେ ଯେ କେତେ ଭକ୍ତ ହୋଇଛନ୍ତି, ରାଜ୍ୟ ରାଜ୍ୟ ବାହାରୁ ଭକ୍ତମାନେ ଏଠାକୁ ଆସିଥାନ୍ତି ଏବଂ ଯିଏ ଯାହାର ମାନସିକ ପୂରଣ କରିଥାନ୍ତି। ଏବଂ ଆଉ କିଛି ଘଣ୍ଟା ପରେ ପାଠ ପର୍ବ ଅନୁଷ୍ଠିତ ହେବ, ତେଣୁ ଭକ୍ତମାନେ ନିଜ ନିଜର ମନସ୍କାମନା ପୂରଣ କରିବେ। ତେଣୁ ଭକ୍ତମାନେ ଆଉ କିଛି ସମୟ ପରେ ହାକାଣ୍ଡ ପୋଖରୀ ପହଞ୍ଚିବେ। ବର୍ତ୍ତମାନ ତାଙ୍କର ଯେଉଁ ରହିଛି ବାବାଙ୍କର ଯେଉଁ ଅର୍କମାଳ ରହିଛି ଏବଂ ଯେଉଁ ଚନ୍ଦନ ରହିଛି, ଚନ୍ଦନ ଅର୍କମାଳ ଧରି ସେମାନେ ହାକାଣ୍ଡ ପୋଖରୀକୁ ଯିବେ ଏବଂ ହାକାଣ୍ଡ ପୋଖରୀ ପହଞ୍ଚିଲା ପରେ ସେମାନେ ସେଠି ସ୍ନାନ କରିସାରିଲା ପରେ ନିଜ ନିଜ ଦେହରେ ସେମାନେ ଚନ୍ଦନ ଏବଂ ଅର୍କମାଳ ଚନ୍ଦନ ବୋଳି ହେବା ସହିତ ଅର୍କମାଳ ପିନ୍ଧେଇବେ ଏବଂ ପରସ୍ପର ଯେଉଁ ଭଲ ପାଇବା ସ୍ୱାର୍ଦ୍ଦ ବାତାବରଣ ସେ ଗୋଟିଏ ଭାଇଚାରାର ପର୍ବ ସୃଷ୍ଟି ହୋଇଥାଏ। ଏବଂ ଯଦି କହିବୁ ଯେ ଯେଉଁ ଦୀର୍ଘ 12-13 ଦିନ କାଳ ଯେଉଁ ପର୍ବ ଲାଗି ରହିଥାଏ, ବିଭିନ୍ନ ରାଜ୍ୟରୁ ଲୋକମାନେ ଆସିଥାନ୍ତି ଏବଂ ବିଭିନ୍ନ ଭାଷାରେ କଥାବାର୍ତ୍ତା, କିନ୍ତୁ ଦେଖିବାକୁ ଗୋଟେ ନୂତନତ୍ୱ ମିଳେ ଯେ ଏଠି ବିଭିନ୍ନ ରାଜ୍ୟରୁ ଲୋକ ଆସିଥିଲେ ମଧ୍ୟ, ଭକ୍ତ ଆସିଥିଲେ ମଧ୍ୟ, କିନ୍ତୁ ଗୋଟିଏ କଥା ଦେଖିବାକୁ ମିଳେ ଯେ ସମସ୍ତେ ଗୋଟିଏ ନାରା ଦିଅନ୍ତି ଏଠି ଯେ ଜୟ ବାବା ଭୂଷଣେଶ୍ୱର। ତେଣୁ ଗୋଟିଏ ନାରାରେ ସେମାନେ 13 ଦିନ ଯାକ ସେମାନେ ପବିତ୍ର ଯେଉଁ ବ୍ରତ ଧାରଣ କରିଥାନ୍ତି। ତେଣୁ ଆଜି ବାବାଙ୍କର ଶେଷ ପର୍ବ ବା ପାଟ ପର୍ବ, ଏଇ ପାଟ ପର୍ବକୁ ଉପଭୋଗ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏହି ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଲକ୍ଷ୍ୟରେ ପ୍ରଶାସନ ତରଫରୁ ଦୃଢ଼ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯଦି ଆମେ କହିପାରିବୁ ଯଦି ଯେଉଁ ହାକାଣ୍ଡ ପୋଖରୀ ରହିଛି, ସେ ହାକାଣ୍ଡ ପୋଖରୀ 2 କିଲୋମିଟରରୁ ପାଖେ ଲୋକାରଣ୍ୟ ହୋଇଥାଏ, ଜନଗହଳିପୂର୍ଣ୍ଣ ହୋଇଥାଏ। ଆପଣ ଦେଖିବେ ରାସ୍ତାରେ ଚାରିକଡ଼ରେ ଏବଂ ଛାତ ଉପରେ ଲୋକେ ବସି ଯେଉଁ ପାଟ ପର୍ବକୁ ଉପଭୋଗ କରିଥାନ୍ତି ଏବଂ ପ୍ରଶାସନ ତରଫରୁ ପ୍ରତ୍ୟେକ ଜାଗାରେ ପୁଲିସ ଛାଉଣି କରାଯାଇଛି, କୌଣସି ପ୍ରକାର ସମସ୍ୟା ନ ହେଉଛୁ, କୌଣସି ଘଟଣା ଦୁର୍ଘଟଣା ନ ହେଉଛୁ। ତେଣୁ ସବୁ ସେସବୁକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ବ୍ୟାପକ ପୁଲିସ ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ଗୁରୁତର ହେଲେ ଯେଉଁ ରୋଗୀ ଭକ୍ତମାନେ ସେମାନଙ୍କୁ ଅସ୍ଥାୟୀ ଶିବିରରେ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। ତା ସହିତ ଏଇ ଖରା ପ୍ରଚୁର ଖରା ହେବା ମଧ୍ୟରେ ସେମାନଙ୍କୁ ଯେଉଁ ଖରାରୁ ପାଣି ପାଇଁ ପାଣିର ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ତ ନିଶ୍ଚିତ ମନ୍ଦାକିନୀ ଇଏ ହେଉଛି ଓଡ଼ିଶାର ସବୁଠୁ ଯଦି କହିପାରିବା ବଡ଼ ପର୍ବ ଏବଂ ଇଏ ବିଭିନ୍ନ ରାଜ୍ୟରୁ ଆସିଥାନ୍ତି ଭକ୍ତମାନେ ଏବଂ କିଏ ନଣ୍ଡା ହେଇ ବାବାଙ୍କ ମାନସିକ ପୂରଣ କରିଥାନ୍ତି, କିଏ କଣ୍ଟା ଭେଦ କରିକି ସେ ମାନସିକ ପୂରଣ କରିଥାନ୍ତି। ଏଠି ବାବାଙ୍କ ପାଇଁ ଭକ୍ତଙ୍କର ତ୍ୟାଗ ଲାଗିଥାଏ। ତେଣୁ ଏ ସମ୍ପୂର୍ଣ୍ଣ ଚିତ୍ର ବୟାନ କରୁଛି ଯେ କିଭଳି ପରିବେଶ ରହିଛି ଆଉ କିଭଳି ଭକ୍ତମାନେ ନିଜର ଆକୁଳ ବେଦନା ନେଇ ବାବାଙ୍କୁ ସମର୍ପଣ କରୁଛନ୍ତି ଏବଂ ସେମାନଙ୍କର କେମିତି ବାବାଙ୍କଠୁ ଆଶୀର୍ବାଦ ପାଇବେ ସେ ନେଇ ସେମାନେ ଯେତେ କଷ୍ଟ ହେଲେ ମଧ୍ୟ ସେମାନେ ବାବାଙ୍କୁ ନିଜକୁ ସମର୍ପଣ କରୁଛନ୍ତି। ମନ୍ଦାକିନୀ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।